କିଏ ପଠେଇଛି? କିଏ ପଠେଇଛି? କେତେ ଦିନ ହେଲା ଅଛୁ? କଣ ପାଇଁ ଅଛୁ? ହଉ ଆଉ କଣ ଚାହୁଁଛୁ କଣ? ରହିବୁ ନା ଯିବୁ? କୁଆଡେ ଯିବୁ? କୁଆଡେ ଯିବୁ? କୁଆଡେ ଯିବୁ? ଆଉ ଯଦି ଆଇଲୁ? ଆଉ ଯଦି ଆଇଲୁ? ଆଉ ଯଦି ଆଇଲୁ? ହଉ ହାଡ଼ଭାଇ ରୁଦ୍ରାକ୍ଷ ଛୁଇଁକି ଶପଥ କରିକି କହୁଛି ମୁଁ ଆଉ କେବେ ହେଲେ ତୁଳସୀ ଦେହକୁ ଝିଅ କି ତୁଳସୀ ଦେହକୁ ଆଉ କେବେ ହେଲେ ଆସିବିନି। ଯଦି ଆସିବି ଈଶ୍ୱର ପାର୍ବତୀଙ୍କର ଦ୍ରୋହୀ ହେବି। ସବୁ ଖୋଲିଦେଲ ଉଠିଲ ମା।